ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ନୂଆ ଚ୍ୟାନେଲ ନେଇ ଆସିଛି। ଚ୍ୟାନେଲଟିର ନାଁ ହେଲା ଏନ୍ କ୍ରିଏସନ୍। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟିକୁ ଉପସ୍ଥାପନ କରିବି, ଯାହା ଆପଣମାନେ ଶୁଣିଲେ ବହୁତ ଖୁସି ହେବେ। କବିତାଟି ବିରହ ବିଚ୍ଛେଦର ଏକ ଅଂଶ ବିଶେଷ। ଆଜି ଆପଣମାନଙ୍କ ପାଖରେ ଏହି କବିତାଟି ଆବୃତ୍ତି କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସବସ୍କ୍ରାଇବ୍ ଦେଇ ଆଗକୁ ନେବେ। କବିତାଟି ହେଉଛି ନିଝୁମ ରାତି। ନିଝୁମ ରାତିର ନୀରବତା ଦେଖି ନିଦ ମୋର କାହିଁ ଭାଙ୍ଗିଯାଏ। କିଏ ଆସି ମୋର ପଲକ ଉପରେ ହାତଟି ବା କାହିଁ ମାରିଦିଏ। ଫିକା ଆଲୁଅରେ ଚାହିଁ ଦିଏ ଯେବେ, ମୋ ଆଖିରୁ ମୋ ସ୍ୱପ୍ନ ନେଇଯାଏ, ମୋ ଆଖିରୁ ମୋ ସ୍ୱପ୍ନ ନେଇଯାଏ। ଅନେକ ଦିନରୁ ଅନେକ ସପନ ଓଠ ତଳେ ନେଇ ଚାପିଥାଏ। କହିଦେବ ବୋଲି ଛନ ଛନ ହୁଏ, ଲାଜରେ ଝାଉଁଳି ଯାଇଥାଏ। ନିରୀହା ଆଖିର ଗୋଲାପୀ ଓଠରେ କେତେ ସ୍ୱପ୍ନ ସେଠି ଉଙ୍କି ମାରେ, କେତେ ସ୍ୱପ୍ନ ସେଠି ଉଙ୍କି ମାରେ। ନିଦ୍ରା ଦେବୀ ଯେବେ ଆସେ ତା ନୟନେ, ହାତ ଠାରି ତାକୁ ମନା କରେ, ଫେରି ଯାଅ ସାଥୀ, ନେହୁରା ହେଉଛି, ରଖିଛି ତୋ ପାଇଁ କଥାଟିଏ। କଥା ସରିଗଲେ ଫେରିବ ସେ ମୋ ବାଟେ, ପାଗଳ ପରି ସେ ହେଉଥାଏ, ପାଗଳ ପରି ସେ ହେଉଥାଏ। ଅନେକ ଦିନରୁ ପାଉଛି ସେ ଭଲ, ସିଏ ଏକା ମତେ ମାନୁଥାଏ। କେତେ ଭଲ ପାଏ କହି ମୁଁ ପାରେ ନା, ନ ଦେଖିଲେ କିଆଁ ରହି ହୁଏ। ମୋ ମନ ବେଦନା ଜାଣେ ମୋର ପ୍ରିୟା, ସିଏ ଏକା ମତେ ବୁଝିଥାଏ, ସିଏ ଏକା ମତେ ବୁଝିଥାଏ। ନିଝୁମ ରାତିର ନୀରବତା ଦେଖି ନିଦ ମୋର କାହିଁ ଭାଙ୍ଗିଯାଏ। କିଏ ଆସି ମୋର ପଲକ ଉପରେ ହାତଟି ପା କାହିଁ ମାରିଦିଏ, ହାତଟି ପା କାହିଁ ମାରିଦିଏ। ପ୍ରିୟ ଶ୍ରୋତା ବନ୍ଧୁ, ଏହି ସୁନ୍ଦର କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଦେଇ ମୋତେ ଆଗକୁ ନେବେ। ରହୁଛି, ନମସ୍କାର। ଆପଣଙ୍କର ନିରୁପମା। ଆଜି ଏ ସାରା